ଓଡ଼ିଶା ଡ୍ରାଇଭର ମହାସଂଘ ଯଥା ଆମର ବଲାଙ୍ଗୀର ଡ୍ରାଇଭର ମହାସଂଘର ଜିଲ୍ଲା ସଭାପତି ହିସାବରେ କାମ କରୁଛେ ମୁଇଁ ଓଡ଼ିଶା ଡ୍ରାଇଭର ମହାସଂଘ ମୋ ନାଁ ଅଚ୍ୟୁତ ସେଠ କିଛି ଆମେ ସେପ୍ଟେମ୍ବର ଏକ ତାରିଖ ଯେନ୍ଟାକି ଦାବିପତ୍ର ଦିଆ ହେଇଥିଲା ବି ତିରିଶଟା ଜିଲ୍ଲାର ସବୁ ଜିଲ୍ଲାପାଳଙ୍କୁ ଆଉ ସମ୍ବଲପୁର ଯେନ୍ଟାକି ସମ୍ବଲେଇ ମନ୍ଦିର ଠାନୁ ନେଇକରି ନବୀନ ନିବାସ ପର୍ଯ୍ୟନ୍ତ ଆମେ ପାଦଯାତ୍ରା ବି ଯାଇଥିଲୁ ତ ଆଗରୁ ଦାବିପତ୍ର ଦିଆ ହେଇଛେ ବି ଆଉ ବର୍ତ୍ତମାନ ସେଇ ଦାବିପତ୍ରର ଏପର୍ଯ୍ୟନ୍ତ ଆମେ ଡ୍ରାଇଭର ଭାଇମାନେ କିଛି ଉତ୍ତର ନେଇ ପାରିଲୁ ତ ଆଜି ଫେରି ତିରିଶଟା ଜିଲ୍ଲାପାଳ ସାର୍ଙ୍କୁ ଏ ଦାବିପତ୍ର ଦିଆହେଉଛେ ଯଦି ସରକାର କିଛି ନେଇ ଶୁଣାବେ ତ ଆଗାମୀ 18 ତାରିଖ ଆସବାର 18 ତାରିଖରେ ଆମ ଅଲ୍ ଓଡ଼ିଶାରେ ଯେତିକି ବି ଡ୍ରାଇଭର ଭାଇ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛନ୍ ସବ ଭାଇ ନବୀନ ନିବାସ ଯିବା ପାଇଁ ଆହୁରି ଆନ୍ଦୋଳନ କରିବା ପାଇଁ ଯିବାର ଲାଗି ରେଡ଼ି ଅଛନ୍ ପିଲା ମୁଖ୍ୟ ଦାବି ହେଉଛେ ସାର୍ ଯେନ୍ଟାକି ଆମର 11 ଦାବି ମୁଖ୍ୟ ଦାବି ତ ହେଉଛେ ଆମର ଯେନ୍ଟାକି ମାନ ସମ୍ମାନ ଆଉ ସୁରକ୍ଷା ଆଉ ଯେନ୍ଟାକି ପ୍ରତ୍ୟେକ 100 କିଲୋମିଟରରେ ଆମେ ଦିଆହେଇଥିଲା ପାର୍କିଂ ତାପରେ 55 ବରଷ ଯେନ୍ଟାକି ପେନ୍ସନ୍ ଯୋଜନା ରୋଡ଼ ରାସ୍ତା ଆମେ ଡ୍ରାଇଭର ଆକ୍ସିଡେଣ୍ଟ ହେଇଛୁ ଇନ୍ସୁରାନ୍ସ ନାହିଁ ଆମର ସୁରକ୍ଷାର ଲାଗି ଆମେ ଆମ ଡ୍ରାଇଭର ସମାଜଟା ଏକଜୁଟ ହେଇଛୁ।